ଆଜ୍ଞା ଆଜି ପୁରା ବିଶ୍ୱାସ କରେ ମୋର ଇଚ୍ଛା ହଉଛି ଟିକେ ମିଶ୍ରଣ ହେଇଯିବାକୁ। ମୁଁ ପୁରା ବାଉଳା ହେଇଗଲିଣି ଆଉ ସବୁବେଳେ ଖାଲି ଓଲଟା ପଲଟା କହୁଛି। ଆଉ ଓଲଟା ପଲଟା ଯଦି ପାଠ ପଢା ନକ ଓଲଟା ପଲଟା କାମ କରିପାରୁଛନ୍ତି ମୁଁ ତ ମୂର୍ଖ ନକ ମୁଁ କାଣା ଓଲଟା ପଲଟା କରିପାରିବିନି। ମୁଁ କରିପାରିବିନି ଆଉ ନା ନା ମୁଁ କରିବିନି ମୁଁ ଜମା କରିବିନି। କିନ୍ତୁ ଯେଉଁମାନେ ଓଲଟା ପଲଟା କାମ କରିଛନ୍ତି ତାଙ୍କୁ ଦେଖେଇବି। ଦେଖିବେ ଦେଖୁନାହାନ୍ତି ଆଜ୍ଞା ଆପଣ କହି ମୁଣ୍ଡିଆ ମାରି ଆଡ଼ ନେଇକି ଚାନ୍ଦିନୀ ଗୋଟେ କହିଲେଣି ଏଇଟା ଗୋଟେ ଖରାପ କଥା ବୋଲି। ମୁଁ ଜମା କହିନି ରାଣ ମୁଁ ଜମା କହିନି ଆକା ଏଇଟା ଖରାପ କଥା ବୋଲି। ହେଲେ ଯିଏ ମୁଣ୍ଡିଆ ମାରୁଛନ୍ତି ସିଏ କିଏ ଆହୁରି ଯିଏ ମୁଣ୍ଡିଆ ଖାଉଛନ୍ତି ରଙ୍ଗ ସାର୍ଟ ଯେଉଁ ସାର୍ ପିଛନ୍ତି ସେଇ ସାରେ କିଏ ସେଇଟା ଦେଖିବାକୁ ବାକି ରହିଲା ନା। ଆଉ ଏତିକି ସରିନି ଆଗକୁ ଜାଣିନାହାନ୍ତି ଏଇଠି କ'ଣ ଲୋକ ପୁରା ହୋ ହୋ ହେଇଗଲେଣି ଆଉ ହୋ ବାଟା ବଡ଼ କଥା କ'ଣ ଇଲେକ୍ସନ୍ ସମୟ ଏଠି ଟୋଟାଲ୍ ଉପରେ ସେଣ୍ଟର ଉପରେ ସମସ୍ତେ ଗାର ହେଉଛନ୍ତି ଇଏ ଗୋଟେ କଥା ସେଠି ଲୋକ ହୋ ହା ହେବେ ଏଇଠି କ'ଣ ଆମେ ତମେ ହେଇଛ ନା କ'ଣ କହିଦେବ ଏଠି କୋରୋନା ହେଇଯିବ ଟିକେ କିଛି ନାହିଁ ସେ ତାଙ୍କ କଥା ଚଳିବ। ହଉ ଛାଡ଼ ଟପିକ୍କୁ ଆସିବା ହେଇଡ଼ି ଜଣେ ନାନୀ ବାବାରେ ନାନୀଙ୍କୁ ଟିକେ ପଚାରେ ନାନୀ କୁଆଡ଼େ ଯାଇଥିଲେ ନାନୀ କୁହାଯାଇଥିଲ କିଏ ମୁଣ୍ଡିଆ ଫୁଣ୍ଡିଆ ମାରି ତ ପୁରା ଛିଞ୍ଚତର କରିଦେଲେ। ହଁ ମୁଁ ଆଉ ଗୋଟେ କହିଦିଏ ନାନୀ ମୁଣ୍ଡିଆ ମାରିଥିଲେ ନାନୀ ଆରେ ସିଆଡ଼େ କୁଆଡ଼େ ଯାଇଥିଲେ ବିଡ଼ିଓଙ୍କ ପାଖକୁ ଆସିଥିଲୁ ବିଜେଡି ସାମିଲ ହେଲୁ ବିଡ଼ିଓଙ୍କ ପାଖକୁ ଆସିଥିଲୁ ବିଜେଡି ସାମିଲ ହେଲୁ ୱାନ୍ ଟୁ ବି ନୋଟେଡ଼ ଆଉ ଥରେ ଯିବା। ଆଉ ଭାଇନା ଏଠି କାହା କଥାରେ ଆସିଥିଲେ କି ମିଶ୍ରଣ ପର୍ବକୁ ମାନ୍ୟବର ନବୀନ ବାବୁଙ୍କର ଇଏ ଆଣିବା ପାଇଁ ବିଡ଼ିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଡ଼ିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଜେଡ଼ିରେ ଆଜ୍ଞା। ମୋତେ ଭାରି ବଢ଼ିଆ ଲାଗୁଛି ଆଉ ଥରେ କହିଲେ ଟିକେ ମାନ୍ୟବର ନବୀନ ବାବୁଙ୍କର ଇଏ ଆଣିବା ପାଇଁ ବିଡ଼ିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଡ଼ିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଜେଡ଼ିରେ ଆଜ୍ଞା। ମିଶ୍ରଣ ପର୍ବ କ'ଣ ବିଡ଼ିଓ କରୁଛନ୍ତି ବାବା ସାର ଆମକୁ ଟିକେ ମିଶ୍ରଣ ପର୍ବରେ ସାମିଲ ଗଲେ ନାହିଁ ଆଉ କେବେଠୁ ଏଇ ଡିପାର୍ଟମେଣ୍ଟରେ ଆପଣ ରହିଲେ। ସାର ଆପଣ ତ ପୁରା ଏତେ ପାଠ ପଢିକି ପୁରା କେରକେରା କରିଦେଇଛନ୍ତି ମୁଁ ମୂର୍ଖ ନକ ହେଇକି କହୁଛି ଯଦି ଆପଣ ଏତା କରିଛନ୍ତି ତାହେଲେ ଆପଣ ଦଳୀୟରେ ଯାଇକି ମିଶିଯାଆନ୍ତି। ଆପଣ ସରକାରୀ ଚାକିରି କାଣା କରିଛନ୍ତି ମୋତେ ତ କାହିଁ ନାଗୁନି ଆପଣଙ୍କ ଡିପାର୍ଟମେଣ୍ଟରେ ଏଇସବୁ ଥିବ ଯେ ଆପଣ ଏ କାମ ବି କରିବେ ବୋଲି। ଦରମା ନେବେ ଆମମାନଙ୍କଠୁ କିନ୍ତୁ କାମ କରିବେ ତାଙ୍କ ପାଇଁ ଦଳୀୟ ଲୋକମାନଙ୍କ ପାଇଁ ସେଇ କାମରେ ଅଛନ୍ତି କି କେଜାଣି ମୁଁ କାଣ କହିବି। ହେଡ଼େ ମଉସା କହୁଛନ୍ତି ବାରମ୍ବାର କହୁଛନ୍ତି ତିଥର କହୁଛନ୍ତି ପାଞ୍ଚଥର କହୁଛନ୍ତି ଶୁଣୁନାହାନ୍ତି। ମାନ୍ୟବର ନବୀନ ବାବୁଙ୍କର ଇଏ ଆଣିବା ପାଇଁ ବିଡ଼ିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଡ଼ିଓଙ୍କ ଜରିଆରେ ଆଜି ଆମେ ମିଶିଛୁ ବିଜେଡ଼ିରେ ଆଜ୍ଞା। ହେଇଡ଼େ ନାନୀ ଦୁଇ ଜଣ ପୁରା ଆଶୀର୍ବାଦ ନେଲେଣି ଯାହା ହଉ ସରପଞ୍ଚ ଆଉ ୟାର ଜଣକ ହେଉଛନ୍ତି ସମିତି ସଭ୍ୟ ଦୁଇ ଜଣ ଯାକ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେଇଥିଲେ ଏବେ ସେମାନେ ଜିତି ପଡ଼ିଲେ। ଆରେ ଆପଣମାନେ ବି ବୁଝିପାରୁନାହାନ୍ତି ଏଣେ ତେଣେ ଯିଏ ଛିଡ଼ା ହେଇକି ଜିତିଯିବ ଯଦି ତାଙ୍କୁ କ'ଣ ସରକାରୀ କାମ ସବୁ ମିଳିଯିବ ଇଲେ ବିଲୁ ହୁଲୁ ନାହିଁ। ସରକାରଙ୍କର ହାତଟା ଯଦି ମାନେ ଆମର ଏଇ ଯେଉଁ ପାର୍ଟିରେ ଏବେ ଯେଉଁ ଅଛନ୍ତି ପାୱାରରେ ତାଙ୍କେ ଯଦି ହାତଟା ନ ରଖିବେ ତାହେଲେ କିଛି ଘଟିବନି ବା। ସେଥିପାଇଁ ଆମ ନାନୀ ଦୁଇ ଜଣ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଛିଡ଼ା ହେଇକି ଜିତି ପଡ଼ିଲେ ତାଇଁରେ ଗୋଟେ ପାର୍ଟିକୁ ତ କରିବାକୁ ପଡ଼ିବ ସପୋର୍ଟ। ହେଇଡ଼ି ମାଲ ଏତେ କଥା ପରେ ଆମ ବିରୋଧୀ ସାର ମାନେ କିଛି କହିବେନି ଏମିତି ହେଇପାରିବ କିଏ ଶୁଣୁନାହାନ୍ତି ହେଇଡ଼ି କ'ଣ କହିଲେଣି ସମ୍ପୂର୍ଣ୍ଣ ସରକାରୀ କର୍ମଚାରୀମାନଙ୍କୁ ଲଗେଇ ନିର୍ବାଚନକୁ କରାୟତ୍ତ କରିବା ସରକାରୀ କ୍ଷମତାର ଦୁରୁପଯୋଗ କରି ବିଜେଡ଼ି ସପକ୍ଷ ନେବା ଏଭଳି କାମରେ ଲାଗିଥିବା ଯୋଗୁଁ ଆଜି ରଙ୍ଗେଇଲୁଣ୍ଡା ବ୍ଲକର ବିଡ଼ିଓ ପ୍ରଶାନ୍ତ କୁମାର ପାତ୍ର ନିର୍ବାଚନ ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ଅସାମାଜିକ ବିଜେଡ଼ିର କର୍ମୀକୁ ଏଜେଣ୍ଟ ଭାବେ ଲଗେଇ ବିଜୁ ଜନତା ଦଳକୁ ବିଡ଼ିଓ ଜନତା ଦଳରେ ପରିଣତ କରିପାରିଛନ୍ତି। ବିଜୁ ଜନତା ଦଳକୁ ବିଡ଼ିଓ ଜନତା ଦଳରେ ପରିଣତ କରିପାରିଛନ୍ତି। ବିଡ଼ିଓ ଜନତା ଦଳରେ ଭାଇ
ବିଶ୍ୱାସ କରନ୍ତୁ କ୍ରିଏଟିଭିଟି ଆପଣଙ୍କ ମୁଣ୍ଡରେ ପୁରା ଖୁନ୍ଦି ହେଇକି ଅଛି। ଏତେ କଥା ସହିଲା ପରେ ବିଡିଓ ଜନତା ଦଳ ହେଇଗଲାଣି, ଆର ଆମେ ବିଡିଓ ସାର୍ଙ୍କୁ ପଚାରିବାନି। ବିଡିଓ ସାର୍ କ'ଣ ଏଠିକି ଆସିବେ? ଆରେ ସିଏ ବା ଜିତିଥିବା ଲୋକ ତାଙ୍କ ପାଖକୁ ଯାଉଛନ୍ତି ପାଦ ଧୂଳି ନେବା ପାଇଁ, ସେମାନେ ଯାଉଛନ୍ତି ଆଉ ଆମ କଥା ସିଏ ଶୁଣିବେ? ଆମ ଫୋନ୍ଟେ କରିବା ନା ଆଉ ସାରେ। ଆରେ ସେମାନେ କି ଜଣେ ଆପଣଙ୍କ ପାଖକୁ ଯାଇଥିଲେ ଆଉ ସମସ୍ତେ କହୁଛନ୍ତି ମିଶ୍ରଣ ପର୍ବ ଆପଣ କରିଥିଲେ? ହଁ ଆପଣ ପରା ଚାକିରି କରୁଛନ୍ତି, ସରକାରୀ ଚାକିରି କରିଛନ୍ତି, ଆଉ ଆପଣ କ'ଣ ଦଳୀୟ ଲୋକମାନଙ୍କ ପାଇଁ କାମ କରୁଛନ୍ତି, କଥା କ'ଣ? ସବୁ ପଞ୍ଚାୟତରୁ ସରପଞ୍ଚ ସମିତି ସବୁ ଆସୁଛନ୍ତି, ସେମାନେ ଦେଖା କଲେ ଦେଖା କରି ଗଲେ, ଆଉ ବାକି ଜିନିଷ ଆମର ଆଉ ମତେ ତ କିଛି କହିନାହାନ୍ତି ସେମାନେ। ଆଉ ଯୋଉ ମୁଣ୍ଡିଆଟା ମାଇଲେ ଆପଣ କିଏ କି ତାଙ୍କର ଶ୍ୱଶୁର? ଆଉ ଯୋଉ ମଉସା ଜଣଙ୍କ କହୁଛନ୍ତି ଆପଣ କୁଆଡେ ସମସ୍ତଙ୍କୁ ମିଶ୍ରଣ ପର୍ବରେ ସାମିଲ କରେଇଥିଲେ, ସେ ବାବଦରେ କ'ଣ କହିବେ? ଆଉ କ'ଣ କହିବେ? ଆଉ କିଛି କହିବେନି। ହଉ ସାର୍, ଆପଣ ଏମିତିଆ କଳାକାରନାମା କରିଚାଲନ୍ତୁ, ଆପଣଙ୍କ ନିଜ କାମ ତ ଠିକ୍ସେ କରୁନଥିବେ ମୋତେ ଲାଗୁଛି। ଦଳୀୟ କାମ କରୁଛନ୍ତି ତାହେଲେ ଯେଉଁ କାମ ପାଇଁ ଆପଣ ଆପଏଣ୍ଟ ହେଇଛନ୍ତି ସେ କାମ ଠିକ୍ସେ କରୁଥିବେ, ମୋତେ କାହିଁ ଲାଗୁନି। ଆଉ ଯଦି ବି କରୁଥିବେ ସେଇମାନଙ୍କ ପାଇଁ ହିଁ କରୁଥିବେ, ଆଉ ଗରିବ ଲୋକମାନଙ୍କ ପାଇଁ କରୁନଥିବେ। ଆଜ୍ଞା, ଇଏ ହେଉଛନ୍ତି ପାୱାରଫୁଲ ବିଡ଼ିଓ ଆମର ଗଞ୍ଜାମ ଜିଲ୍ଲାର ରଙ୍ଗେଲୁଣ୍ଡା ଯେଉଁ ନାହିଁ ଇଏ ସେଇଠିକାର ବିଡ଼ିଓ ସାର। ବାବା, ତାଙ୍କର ପାୱାର ଅଛି ଆଉ। ସାର୍ଙ୍କ ନାଁଟା କ'ଣ ଜାଣିଛନ୍ତି? ପ୍ରସନ୍ନ କୁମାର ପାତ୍ର। ସାର୍ ବିଶ୍ୱାସ କରନ୍ତୁ, ଆପଣ କେତେ ପାୱାରରେ ଅଛନ୍ତି ମୁଁ ଜାଣିଗଲି। ସାର୍ଙ୍କୁ ମୁଁ କାଣେ ପାୱାରଫୁଲ୍ କହିଲି, ସିଧା କଥା ସାର୍ ଏତେ ପାୱାରଫୁଲ୍ ବୋଲି ଯିଏ ଯେଉଁଠି ବି ଜିତିଛନ୍ତି ସାର୍ଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିକି ଏଠି ମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି। କ'ଣ ସାର୍ ଯାହାକୁ ପ୍ରସନ୍ନ ହେଇଯିବେ ନା ନୁହଁ, ପ୍ରସନ୍ନ ବୁଝିପାରୁଛନ୍ତି, ସେଇଟା ହେଇଯିବେ। ଚାନ୍ଦି ଆଉ ଟୋଟାଲ ଉପରେ ନାଇଁ, ସାର୍ ପ୍ରସନ୍ନ ହବା ପାଇଁ ସାର୍ଙ୍କ ପାଖକୁ ଯାଇ ସାର୍ଙ୍କ କଥା ମାନି ମିଶ୍ରଣ ପର୍ବରେ ସାମିଲ ହେଇ ସେଇଠି ମିଶିଯିବା ଦରକାର ନା, ସେଇଠି ବୁଝିପାରୁଛନ୍ତି ଚାଲୁ ଆଉ।